ଆଚ୍ଛା କହିଲ ପିଲାମାନେ ପ୍ରଭାତ ଅବକାଶର କବି କିଏ? କିଏ ଠିକ୍ କହିବ? ବନମାଳୀ ଦାସ ହେଲା ଯାଉ ବନମାଳୀ ଦାସ ଯେତେବେଳେ କୃଷ୍ଣ ମା ଯଶୋଦା ଆଉ ଯଶୋଦାଙ୍କ ଫଳରେ ଘୋର ନିଦରେ ନିଦ୍ରା ଯାଇଛନ୍ତି। ରାତି ପାହିଯାଇଛି। ଯଶୋଦା ପୁଅକୁ ସଜାରେ ଛାଡ଼ି ଉଠି ଆସିଛନ୍ତି। କିଛି ସମୟ ଗଲା ପରେ ଯାଇକି ଦେଖନ୍ତି ତ କୃଷ୍ଣ ଘୋର ନିଦରେ ହେ ବଂଶୀଧର, ହେ ଧନମଣି, ଏଥର ଉଠ, ଏଥର ପାହିଲା ନିଶି, ଏଥର ରାତି ପାହିଗଲା। ତୁମେ ଆଉ ଡେରି ନ କରି ପଡ଼। ଆଉ କ'ଣ କହୁଛନ୍ତି ନା ମନ୍ଦିରରେ ଶୁଆ ଡାକ ଦେଲାଣି, ଡାଳରେ କାଉ ଡାକ ଦେଲାଣି, କୁକୁଡ଼ା ଡାକ ଦେଲାଣି, କୋଇଲି ଡାକ ଦେଲାଣି। ତୁମେ ଏଥର ଉଠି ପଡ଼। କ'ଣ କହୁଛନ୍ତି? ଆଚ୍ଛା ପିଲାମାନେ, କାଉ କେମିତି ବୋବାଇ ରେ? କୋଇଲି କେମିତି ବୋବାଏ? ଆଉ କୁକୁଡ଼ା କେମିତି ବୋବାଏ? ଦେଖ କେମିତି ବୋବାଏ, କେମିତି ଯଶୋଦା କହୁଛନ୍ତି। କୋଇଲି ଡାକେ ଡାକେ ନା, କାଉ ଡାକେ କୋଇଲି ଡାକେ। ଏଇ ସମୟ କେତେବେଳେ ହବ କୋଇଲି? ଚୈତ ମାସ ଯେତେବେଳେ ହେଇଯିବ ଛତୁଆ ସମୟର କୋଇଲି ଚାରିଆଡ଼େ ବୁଲି ବୁଲି ବୁଲୁଥିବ ଏବଂ ସମସ୍ତେ କୋଇଲି ପୂଜା କରନ୍ତିନି କି ସେ ମାଟିରେ ତିଆରି କରିକି। କୋଇଲି ଡାକେ କାଉ ଡାକେ ଅରଣା ଦେଇ ବୋଉ ସାଜି, ଅରଣା ଦେଇ ବୋଉ ସାଜି, ଆଉ ଥରେ ଗୀତ ଗାଏ କୋଇଲି ଡାକେ କାଉ ଡାକେ ଅରଣା ଦେଇ ବୋଉ ସାଜି, ଆଉ ତେଣୁ ଯେମିତି ମିଠୁ କେମିତି ଡାକୁଛି, ମିଠୁ ମିଠୁ କହୁଛନ୍ତି ମା ଯଶୋଦା, ହେ କୃଷ୍ଣ, ହେ ବଂଶୀଧର, ହେ ଦୁଃଖୀଧନ, ଏଥର ଉଠି ପଡ଼। ରାତି ପାହିଗଲାଣି। ମନ୍ଦିରରେ ଶୁକ ମାନେ ଶୁଆ ଡାକ ଦେଲାଣି, ଆଉ ଗଛରେ କୋଇଲି କାଉମାନେ ଡାକ ଦେଲେଣି। ତୁମେ ଏଥର ଉଠି ପଡ଼। ଆଉ କ'ଣ କହୁଛନ୍ତି? ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର। କହୁଛନ୍ତି ଡାକେ ଯଶୋବନ୍ତୀ ଭାଳି, ଯଶୋବନ୍ତୀ ଭାଳିକି ଡାକୁଛନ୍ତି, ହେ କୃଷ୍ଣ, ହେ ବଂଶୀଧର, ହେ ଦୁଃଖୀଧନ, ଉଠି ପଡ଼। ଏଥର ରାତି ପାହିଗଲାଣି। ଉଠ ମୋର ବନମାଳୀ, ଶ୍ରୀମୁଖେ ଦେବୀ ପଖାଳି। ତୁମେ ଉଠି ପଡ଼, ମୁଁ ତୁମ ମୁହଁ ଧୋଇଦେବି। ତୁମେ ଯେତେବେଳେ ଶୋଇ ଉଠ ମୁହଁ ଧୁଅ ନା, ତୋ ମା' ମାନେ ମୁହଁ ଧୋଇ ଦିଅନ୍ତି ନା। ଠିକ୍ ଯଶୋଦା କହୁଛନ୍ତି, ହେ ଦୁଃଖୀଧନ, ହେ ମୋର ବଂଶୀଧର, ଏଥର ଉଠି ପଡ଼, ମୁଁ ତୁମ ମୁହଁ ପଖାଳି ଦେବି, ଧୋଇଦେବି। ଝରିରେ ରଖିଛି ବାସନୀର, ମୁଁ ଝରିରେ ବାସନା ପାଣି ରଖିଛି, ସେଇଥିରେ ମୁଁ ତୁମ ମୁହଁକୁ ଧୋଇଦେବି। ବୁଝିପାରିଲ? ଠିକ୍ ଅଛି, ଥ୍ୟାଙ୍କ ୟୁ।